ହ୍ୟାଲୋ ସାଙ୍ଗମାନେ, ଆଜି ମାଛ ମାର୍କେଟରୁ ସବୁ ମାଛ ନେଇକି ଆସିକି ପହଞ୍ଚି ଯାଇଥିଲି। ତ ଦୋକାନକୁ ଆଜି ଆସିଥିଲା ରୋହି, ବଡ଼ ବେନାମୀ କଣ୍ଟାଳ ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି, ଇଲିଶ, ଭାକୁର, ବଡ଼ ରୋହି, ନଈ ମିରକାଳି, ଭେଟି, ଖଅଙ୍ଗା ଆଉ ପାମ୍ପଲେଟ୍ ଆଣିକି ରଖିଦେଇଥିଲି। ତାପରେ ନଈ ଚିଙ୍ଗୁଡ଼ି ଟିକେ ଡେରିରେ ଆସିକି ପହଞ୍ଚିଥିଲା। ତାପରେ ପାରାଦୀପରୁ ଆମର ଇଲିଶ ଆସିଥିଲା। ତ ସାଙ୍ଗମାନେ, ଇଲିଶ ଖାଇବାକୁ ଆପଣଙ୍କୁ ପସନ୍ଦ କିମ୍ବା ନା ପସନ୍ଦ, କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ବ୍ଲୁ କଲର ଟି ସାର୍ଟ ପିନ୍ଧିକି ଆସିଥିବା ସାର୍ କହିଲେ, "ମୋତେ 800 ଗ୍ରାମ ରୋହି ମାଛ ଦିଅ।" ତାପରେ ସାର୍ଙ୍କ ମାଛ ସାଙ୍ଗେ ସାଙ୍ଗେ ପିସ୍ କରିକି ଦେଇଦେଲି। ତାପରେ ଭାଇ କହିଲେ, "ମୋତେ ଗୋଟେ ଭେଟି ଦିଅ।" ତାପରେ ମୁଁ କିଲୋ 600 ଭେଟି ଓଜନ କରି କାଟିବାକୁ ଦେଇଥିଲି। କଟା ହେବା ଭିତରେ ଆଉ ଜଣେ ଭାଇ ଆସିକି କହିଲେ, "ମୋତେ ପୁଅ କିଲୋ 800 ଭିତରେ ରୋହି ଗୋଟେ ଦେଇଦିଅ।" ତାପରେ ଭାଇଙ୍କ ରୋହି ସାଙ୍ଗେ ସାଙ୍ଗେ ପିସ୍ କରିକି ଜରିରେ ପୁରେଇକି ଭାଇଙ୍କି ଦେଇଦେଲି। ତାପରେ ଦୋକାନ ଟିକେ ଭିଡ଼ ହେଇଯାଇଥିଲା। ତାପରେ ଭିଡ଼ କମିଲା ପରେ ଆଉ ଜଣେ ସାର୍ କହିଲେ, "ପୁଅ, ମୋତେ ଗୋଟେ ଖଅଙ୍ଗା ଦେ।" ଓଜନ କରିକି ସାର୍ଙ୍କ ମାଛ କାଟିବାକୁ ଦେଇ ଦେଇଥିଲେ। ତାଙ୍କ ସାଇଡ଼ରେ ଠିଆ ହୋଇଥିବା ଭାଇ କହିଲେ, "ପୁଅ, ମୋତେ ଗୋଟେ ଇଲିଶ ଦେଇଦେ।" ଭାଇଙ୍କ ଇଲିଶ ମାଛ କାଟିକି ଭାଇଙ୍କୁ ଜରିରେ ପୁରେଇକି ଦେଇ ଦେଇଥିଲି ଆଉ ଖଅଙ୍ଗା ମାଛ ଜରିରେ ପୁରେଇକି ସାରଙ୍କୁ ଦେଇ ଦେଇଥିଲି। ତାପରେ ଆଉ ଅଳ୍ପ ମାଛ ରହିଯାଇଥିଲା, ଆମେ ସାରିକି ଘରକୁ ପଳେଇ ଆସିଥିଲୁ।